ପ୍ରିୟ କୃଷକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଆସିଲା ନୂତନ ବଡ଼ ଅପଡ଼େଟ୍। ନୂତନ ଆବେଦନ ଏବଂ ନୂଆ ଲିଷ୍ଟରେ ନାମ ଆସିଛି। ତେଣୁ ଯେଉଁ କୃଷକ ଭାଇମାନେ ପୂର୍ବରୁ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ତାଙ୍କର ନାମ ଅଟୋମେଟିକ୍ ପିଏମ୍ କିଷାନ ଯୋଜନାକୁ ଟ୍ରାନ୍ସଫର୍ ହୋଇଯାଇଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଜାଣିପାରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ପ୍ରିୟ କୃଷକ ବନ୍ଧୁ, 2023 ମସିହାରେ ପିଏମ୍ କିଷାନ ପୋର୍ଟାଲରେ ବାହାରିଲା ନୂତନ ବେନିଫିସିଆରୀ ଲିଷ୍ଟ। ଏହି ନୂତନ ବେନିଫିସିଆରୀ ଲିଷ୍ଟରେ କାଳିଆ ପୋର୍ଟାଲରେ ପୂର୍ବରୁ ନୂତନ ଆବେଦନ କରିଥିବା କୃଷକ ଭାଇମାନଙ୍କର ନାମ ଏଥିରେ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ ସାମିଲ କରାଯାଇଛି। ତେଣୁ ଆପଣମାନେ pmkisan.gov.log.govରେ ଲଗ୍ଇନ୍ କରି ଆପଣମାନେ ଲିଷ୍ଟରେ ଚେକ୍ କରନ୍ତୁ ନାମ ଅଛି କି ନାହିଁ। ଯଦି ନାମ ନାହିଁ, ତାହେଲେ ଆପଣ ନୂତନ ଆବେଦନ କରନ୍ତୁ। ଯଦି ନାମ ରହିଛି, ତାହେଲେ ଆପଣମାନଙ୍କର ପିଏମ୍ କିଷାନରେ ଆପ୍ଲାଏ କରିବାର କୌଣସି ଆବଶ୍ୟକ ନାହିଁ। ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନର ବେନିଫିସିଆରୀରେ ଟଙ୍କା ପାଇପାରିବେ। ତେଣୁ ଆପଣମାନଙ୍କର ଯଦି ପିଏମ୍ କିଷାନରେ ଇ କେୱାଇସି କରିନାହାନ୍ତି, ଇ କେୱାଇସି କରିନିଅନ୍ତୁ ଏବଂ ଆଧାର ସହିତ ମୋବାଇଲ ନମ୍ବର, ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିନିଅନ୍ତୁ। ନହେଲେ ମେ 25ରେ ଆପଣମାନଙ୍କର 14ତମ କିସ୍ତି ଟଙ୍କା ପିଏମ୍ କିଷାନ ପୋର୍ଟାଲରେ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। ତେଣୁ ଏଇ ଟଙ୍କା ଆପଣମାନେ ପାଇବାରୁ ବଞ୍ଚିତ ରହିବେ। ସୁନିଶ୍ଚିତ ଏଇ କାମଟି କରିନିଅନ୍ତୁ।